ଆଜି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି, କେତେଗୁଡ଼ିଏ ନିଷ୍ପତ୍ତି ନେଇଛନ୍ତି। ଗୋଟେ ହେଉଛି ଯେ ଆପଣ ଜାଣିଥିବେ ଆମର ଛତିଶଗଡ଼ ବର୍ଡରିଂ ଡିଷ୍ଟ୍ରିକ୍ଟ ଗୁଡ଼ାରେ ଇନକ୍ଲୁଡିଂ ଆମର ସୁନ୍ଦରଗଡ଼ରେ କେସ୍ ଟିକେ ବଢ଼ୁଛି, ତେଣୁ ଆମେ ସାରା ରାଜ୍ୟର ଯଦି କୋଭିଡ୍ ସ୍ଥିତିକୁ ଅନୁଧ୍ୟାନ କରିବା ଆମେ ଗୋଟେ ଭେରି ଇଣ୍ଟରେଷ୍ଟିଂ ପିକ୍ଚର୍ ମିଳୁଛି। ଗୋଟେ ହେଉଛି ଆମର ଦୁଇଟା କ୍ଲଷ୍ଟର, ଗୋଟେ ହେଉଛି ଛତିଶଗଡ଼ ସୀମାକୁ ଲାଗିଥିବା ଜିଲ୍ଲାମାନଙ୍କରେ ବଢ଼ୁଛି, ଗୋଟେ ଆଉ ଗୋଟେ ହେଲା ପୁରୀ କଟକ ଭୁବନେଶ୍ୱର କଟକ ପୁରୀ, ଦୁଇଟା ବ୍ରଡ୍ କ୍ଲଷ୍ଟର ହେଉଛି। ତେଣୁ ଏଇ ଦୁଇଟା କ୍ଲଷ୍ଟରକୁ କେମିତି ଆମେ ସୀମିତ କରିବା, କୋଭିଡ୍ ଯେଉଁ ଇଏକୁ ଆମେ କେମିତି କଣ୍ଟ୍ରୋଲ କରିବା, ତାରି ଉପରେ ଆଜି ଆଲୋଚନା ହେଲା। ଏବଂ ରାଜ୍ୟ ସରକାର ଇତିମଧ୍ୟରେ ଗୋଟେ ନିଷ୍ପତ୍ତି ନେଇଛନ୍ତି ଯେ ଓଡ଼ିଶାକୁ ଯେଉଁମାନେ ବାହାରୁ ଆସିବେ, ଛତିଶଗଡ଼ ନୁହେଁ ସବୁ ଷ୍ଟେଟ୍ରୁ ଯେଉଁମାନେ ଆସିବେ, ସେମାନେ ଆଇଦର ଦୁଇଟା ଡୋଜ୍ ଭ୍ୟାକ୍ସିନ୍ ନେଇସାରିଥିବେ, ନେଇକି ସାର୍ଟିଫିକେଟ୍ଟା ପ୍ରଡ୍ୟୁସ୍ କରିବେ, ଅଥବା ସେମାନେ ତାଙ୍କର ଓଡ଼ିଶାରେ ପ୍ରବେଶ କରିବାର 72 ଘଣ୍ଟା ଭିତରେ, ଆଗରୁ ଅତି ବେଶୀରେ 72 ଘଣ୍ଟା ଭିତରେ ସେମାନେ RT-PCR ନେଗେଟିଭ୍ ଟେଷ୍ଟ ରିପୋର୍ଟ ତାଙ୍କର ଥିବ। ଧରନ୍ତୁ ଜଣେ ଲୋକ ଆସିଛି, ସେ ଟେଷ୍ଟ ନ କରିକି ପଳାଇ ଆସିଛି, ତାହେଲେ ସେ କ୍ଷେତ୍ରରେ ବର୍ଡ଼ର ଚେକ୍ପୋଷ୍ଟ ଏବେ କରିବେ। ବର୍ଡ଼ର ଚେକ୍ପୋଷ୍ଟରେ ସେମାନେ ଗୋଟେ ଅଣ୍ଡରଟେକିଂ ଦେବେ ଯେ ଆମେ ହୋମ୍ କ୍ୱାରେଣ୍ଟାଇନ୍ରେ 7 ଦିନ ଅନ୍ତତଃ ପକ୍ଷେ ରହିବୁ, ଏବଂ 7 ଦିନ ଭିତରେ ଯଦି କୌଣସି ସିମ୍ପଟମ୍ ଆସିଲା ତାହେଲେ ଆମେ ହସ୍ପିଟାଲ ବା ଟେଷ୍ଟିଂ ଆଣ୍ଡ ଯାହା ପଦ କୋଭିଡ୍ର ଯେଉଁ ଆମର ଅଛି ତା'ପରେ ସେଇ ଅନୁସାରେ କାମ କରିବେ। ଏବଂ ସେଥିପାଇଁ ସେଠି ସେମାନେ କେଉଁଠିକି ଯାଉଛନ୍ତି, ସେଇ ଯେଉଁଠି ଯାଉଛୁ ରହିବେ ସେଠି ତା ଠିକଣା ଏବଂ ତାଙ୍କ ମୋବାଇଲ ନମ୍ବରଟି ଦେବେ। ହେଲେ ଯଦି ଜଣଙ୍କର ହୋମ୍ କ୍ୱାରେଣ୍ଟାଇନ୍, ଆଜିକାଲି ତ ଅଧିକାଂଶ ଲୋକ ହୋମ୍ କ୍ୱାରେଣ୍ଟାଇନ୍ ପ୍ରିଫର କରୁଛନ୍ତି, ଆଉ ଯଦି ଧରନ୍ତୁ ଜଣେ ଲୋକ ଯାହା ପାଖରେ ହୋମ୍ କ୍ୱାରେଣ୍ଟାଇନ୍ର ବ୍ୟବସ୍ଥା ନଥିବ, ହେବାର ଅତି ଗରିବ ଲୋକଟି ହେଇଥିବ, ତା ଘରେ ସେମିତି ସୁବିଧା ନଥିବ, ସେ କ୍ଷେତ୍ରରେ ଆଜି ଜିଲ୍ଲାପାଳମାନଙ୍କୁ ବର୍ଡ଼ର ଡିଷ୍ଟ୍ରିକ୍ଟର ପର୍ଟିକୁଲାରଲି ଜିଲ୍ଲାପାଳମାନଙ୍କୁ ମଧ୍ୟ କୁହାଯାଇଛି ଯେ ସେମାନେ ଇମିଡ଼ିଏଟଲି କ୍ଲଷ୍ଟର TMC ଆଉ ଦରକାର ପଡ଼ିଲେ ଟେମ୍ପୋରାରୀ ଆମର ଯେଉଁ TMC କରାହେଇଥିଲା ସେଇଭଳି ଆଉ ଥରେ ଆକ୍ଟିଭେଟ୍ କରିବେ, ଏବଂ ସେଇଠି ଯେଉଁମାନେ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବାର କ୍ଷମତା ନାହିଁ ବା ଅସୁବିଧା ଅଛି ସେମାନଙ୍କୁ ମଧ୍ୟ ଆମେ ଇନଷ୍ଟିଚ୍ୟୁସନାଲ କ୍ୱାରେଣ୍ଟାଇନ୍ ରଖିବୁ। ନାଇଁ ଏଇଟା ତ ରେଷ୍ଟ୍ରିକ୍ସନ୍ ହେଲା ଯେ RT-PCR ନେଗେଟିଭ୍ ନଥିବ ବା ଭ୍ୟାକ୍ସିନ୍ ସାର୍ଟିଫିକେଟ୍ ନଥିଲେ ତୁମେ ଆସିପାରିବ, ଆଉ ଯଦି ଆସିବ ତାହେଲେ ହୋମ୍ କ୍ୱାରେଣ୍ଟାଇନ୍ ହେବାର ଇଏ ହେବ। ସେଥିପାଇଁ ଜିଲ୍ଲାପାଳମାନେ ଟ୍ରାନ୍ସପୋର୍ଟ ବିଭାଗ ଏବଂ ପୋଲିସ ବିଭାଗ ମିଶିକି ସେମାନେ କିଛି ଜାଗାରେ ବର୍ଡ଼ର ଚେକ୍ପୋଷ୍ଟ କରିବେ, ଆଉ ସବୁ ଗାଁରୁ ଯେଉଁ ରାସ୍ତା ଅଛି ସବୁ ତ ବର୍ଡ଼ର ଚେକ୍ପୋଷ୍ଟ କରିହେବନି, ସେଥିପାଇଁ ଆମେ ସରପଞ୍ଚ ୱାର୍ଡ଼ ମେମ୍ବର ଆମେ ଯେଉଁମାନେ ରହିଲେ ଆମର ବ୍ୟବସ୍ଥାକୁ ଆଉ ଟିକେ ବର୍ତ୍ତମାନ ଆକ୍ଟିଭେଟ୍ କରିବା, ସେମାନେ ଯେଉଁଠି ନ ଆସିବେ ତାଙ୍କୁ ରିପୋର୍ଟ ଆମକୁ ଦେବେ। ସେ ଦୁଇଟା ବ୍ୟବସ୍ଥା, ଗୋଟେ ହେଉଛି ଯେ ଯେଉଁମାନେ ଆସିବେ ଷ୍ଟ୍ରକ୍ଚର୍ଡ ରୁଟ୍ରେ ସେଠି ଆମେ ତ ଏଇଟା କରିବା, ଆଉ ଯେଉଁମାନେ ଭିତର ରାସ୍ତା କେଉଁଠି ଥିବ, କେଉଁଠି ଗୋଟେ ଗାଁରୁ ଆଉ ଗୋଟେ ଗାଁ ବର୍ଡ଼ର ଏପଟ ସେପଟ ଥିବ ସେଇଭଳିଆ ଗାଁ ଗୁଡ଼ାକୁ ଆମେ ଟିକେ ସେଠି ଇନ୍ସପେକ୍ସନ୍ ଆଉ ଆମର ଯେଉଁ ଭିଜିଟ୍ଟାକୁ ବଢ଼ାଇବାକୁ ପଡ଼ିବ, ଏଇ ଦୁଇଟା ଇଏ ହେଉଛି। ନାଇଁ ଦେଖନ୍ତୁ ସ୍ୱତନ୍ତ୍ର ପଦକ୍ଷେପ ମାନେ ଆମେ ଆଜି ଯେଉଁଟା ଆମେ ବର୍ତ୍ତମାନ ଅର୍ଡ଼ର ଏବେ ବାହାରିଯିବ, ଆଜି ଅର୍ଡ଼ର ହେବ ଯେଉଁଟା କହିଲି, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ କଥା କହିଛନ୍ତି, ଏଇ କେତେଦିନ ହେଲାଣି ଆପଣ ଦେଖୁଥିବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଅଛି ଯେ ଆମକୁ ଆଗ୍ରେସିଭଲି ବର୍ତ୍ତମାନ ଲୋକଙ୍କୁ ବୁଝାଇବାକୁ ପଡ଼ିବ, ସମସ୍ତେ କୋଭିଡ୍ ବିହେଭିଅର ଯେଉଁଟା ଆମେ ଆପ୍ରୋପ୍ରିଏଟ୍ ବିହେଭିଅର ହେଉଛି କୋଭିଡ୍ ପ୍ରୋଟୋକଲ୍, ମାସ୍କ ପିନ୍ଧିବା, ଗାଁ ଗହଳିରେ ଆଜିକାଲି ଟିକେ ମାସ୍କ ପିନ୍ଧିବା କମିଯାଇଛି, ଲୋକଙ୍କ ଭିତରେ ଡର ଟିକେ କମିଯାଇଛି, କିନ୍ତୁ ଏଇ ଡର କମିବା ଯୋଗୁଁ ମାସ୍କ ବ୍ୟବହାର ନ କରିବା ଯୋଗୁଁ ଆଜି ଏଇଭଳିଆ ପରିସ୍ଥିତି ଗୋଟେ ଉତ୍ପତ୍ତି ଆଉ ଗୋଟେ ବାହାରୁଛି। ଆମକୁ ବେଳେବେଳେ ପ୍ରଶ୍ନ ପତ୍ର ହେଉଛି ଆଜ୍ଞା ଆପଣ ଲକ୍ଡାଉନ୍ କରିବେ କି ସଟ୍ଡାଉନ୍ କରିବେ କି, ମୋତେ କୁହନ୍ତୁ ଲକ୍ଡାଉନ୍ ସଟ୍ଡାଉନ୍ ଆମେ ଗତ ବର୍ଷ ବି କରିଥିଲେ, କଲାପରେ କୋଭିଡ୍ କ'ଣ ବଢ଼ିଲାନି, ବଢ଼ିଲା, କିନ୍ତୁ ଲକ୍ଡାଉନ୍ ସଟ୍ଡାଉନ୍ କରିବା ଫଳରେ ଲୋକମାନେ କେତେ ହଇରାଣ ହୋଇଛନ୍ତି, ଗରିବ ଲୋକମାନେ ଆହୁରି ଅଧିକ ହଇରାଣ ହୋଇଛନ୍ତି, ଆମେ ସମସ୍ତେ ହଇରାଣ ହୋଇଛେ। ଆମେ ଏମିତି ଗୋଟେ ଲକ୍ଡାଉନ୍ ବା ସଟ୍ଡାଉନ୍ ପରିସ୍ଥିତି ଆଉଥରେ ଚାହିଁବା କି, ନର୍ମାଲି ଆମେ ଚାହିଁବାନି, ତେଣୁ ତାକୁ ଆମେ ଆଭଏଡ୍ କରିବାଟା ହେଉଛି ସବୁଠୁ ବଡ଼ ଜିନିଷ। ଆଭଏଡ୍ କେମିତି କରିବା ନା ବାଇ କ୍ରିଏଟିଂ ମୋର ଆୱାରନେସ୍ ଆଣ୍ଡ ଏନ୍ଫୋର୍ସିଂ, ଆମେ ସେଇ ଦୁଇଟା ଜିନିଷକୁ ବର୍ତ୍ତମାନ ଦୃଷ୍ଟି ହେଉଛୁ, ଏବଂ କୋଭିଡ୍ ବିହେଭିଅର୍କୁ ଆହୁରି ଆଗ୍ରେସିଭଲି ଇଏ କରିବା। ଆପଣମାନେ ଖବରକାଗଜରେ ଦେଖୁଥିବେ, ଟିଭିରେ ଦେଖୁଥିବେ, ଭୁବନେଶ୍ୱର କଟକରେ କେମିତି ବର୍ତ୍ତମାନ କଲେଜ ୟୁନିଭର୍ସିଟି ସିଲ୍ କରାହେଉଛି, କନଭେନସନ୍ ସେଣ୍ଟର ଏସବୁ ସିଲିଂ ଜୋର୍ରେ ଆରମ୍ଭ ହୋଇଛି। ସିମିଲାର ଏନ୍ଫୋର୍ସମେଣ୍ଟ ମଧ୍ୟ ଜିଲ୍ଲାମାନଙ୍କରେ କରିବା ପାଇଁ କଲେକ୍ଟରମାନଙ୍କୁ କୁହାଯାଇଛି। ନେକ୍ସଟ 10-15 ଡେଜ୍ ଆମକୁ ଜୋର୍ରେ ଆମେ ଏନ୍ଫୋର୍ସ କରିବୁ, ଏବଂ ସାଇମଲଟେନିୟସ୍ଲି ଜିଲ୍ଲାର ଯେଉଁ ଆମର ଗୋଟେ ଭଲ ପଏଣ୍ଟ ହେଉଛି ଆମର ସରପଞ୍ଚ, ଆମର ସେଲ୍ଫ ହେଲ୍ପ ଗ୍ରୁପ୍, ଏଇଟା ଆମର ଷ୍ଟ୍ରେଙ୍ଥ, ତେଣୁ ସେମାନଙ୍କୁ ଆମେ ୱିମେନ୍ ସେଲ୍ଫ ହେଲ୍ପ ଗ୍ରୁପ୍କୁ ଆଉ ଟିକେ ଆସୋସିଏଟ୍ କରିବା, ଆମର ସରପଞ୍ଚମାନଙ୍କୁ ଏବଂ ଗାଁରେ ୱାର୍ଡ଼ ମେମ୍ବରମାନଙ୍କୁ ମଧ୍ୟ ଟିକେ ଜୋର୍ରେ ଇନଭଲ୍ଭ କରିବା,